ମୋ ନାଁ ହେଉଛି ନବୀନ କୁମାର ମହାନ୍ତି। ମୁଁ ଗ୍ରାଣ୍ଡ ଡାଇଗ୍ନୋଷ୍ଟିକ୍ର ଉପଦେଷ୍ଟା। ସାର୍, ଆଜି ଯୋଉ ସ୍ୱାସ୍ଥ୍ୟ ଶିବିର କରାଯାଉଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଉ କେତେ ଲୋକଙ୍କ ପାଇଁ କରାଯାଇଛି ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଏ ସ୍ୱାସ୍ଥ୍ୟ ଶିବିରରେ ଲୋକମାନେ କ'ଣ କ'ଣ ଟ୍ରିଟମେଣ୍ଟ କରାଯାଉଛି, କ'ଣ ଟେଷ୍ଟ କରାଯାଉଛି, ସେ ସମ୍ପର୍କରେ ଟିକେ କହିବେ। ଦେଖନ୍ତୁ, କଟକ ହେଉଛି ଆମର ସ୍ୱାସ୍ଥ୍ୟର ଗୋଟେ ହବ୍। ଏଠି ଲୋକମାନେ ବହୁତ ଦୂର ଦୂରରୁ ଆସନ୍ତି କଟକକୁ ସ୍ୱାସ୍ଥ୍ୟ ସେବା ପାଇଁ। ଆମର ଉଦ୍ଦେଶ୍ୟ ହେଲା ଯେ ଗୋଟେ ଛାତ ତଳେ ସବୁ ପ୍ରକାର ଟେଷ୍ଟ ଗୋଟେ ଛାତ ତଳେ ହେବା ଉଚିତ। ତେଣୁ ଆମେ ସେଇ ଉଦ୍ଦେଶ୍ୟ ନେଇକି କରିଛୁ। ଆଉ ସବୁ ଡକ୍ଟର, ସବୁ ବିଭାଗର ଡକ୍ଟର ଆମ ଗ୍ରାଣ୍ଡ ଡାଇଗ୍ନୋଷ୍ଟିକ୍ ରହୁଛନ୍ତି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମେ ସେବା ଉପଲବ୍ଧ ଅଛି। ଆଉ ଯେମିତି ଯଥା ପାଥୋଲୋଜି ହେଲା, ଏକ୍ସରେ, ଇସିଜି, ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି, କଲୋନସ୍କୋପି, ସବୁ ଇକୋ, ସବୁ ପ୍ରକାର ଟେଷ୍ଟ ଆମ ଗୋଟେ ଛାତ ତଳେ ହେଉଛି ବା ଲୋକଙ୍କୁ ବାର ଆଡ଼େ ବୁଲିବାକୁ ପଡ଼ିବ। ସାର୍, ଆଜିର ଯୋଉ ଏଇ କାର୍ଯ୍ୟକ୍ରମରେ କ'ଣ ଲୋକମାନଙ୍କୁ, ରୋଗୀମାନଙ୍କୁ କ'ଣ ଟେଷ୍ଟ? ଏଇଟା ହେଉଛି ଶଙ୍କରପୁର, ଗୋଟେ କଟକର ବଡ଼ ସାହି। ଏ ସାହିରେ ଆମେ ଦେଖିଲୁ ଗୋଟେ ସ୍ୱାସ୍ଥ୍ୟ ଶିବିର କରିବା ଉଚିତ। ତେଣୁ ଆମର କୃଷ୍ଣଙ୍କର ସାହିର ସହଯୋଗରେ ଆମେ ଏ ସ୍ୱାସ୍ଥ୍ୟ ଶିବିର କରିଛୁ ଯେ ସବୁ ଲୋକଙ୍କୁ ଆମେ ଆଶା କରୁଛୁ ଆଜି 200ରୁ ଅଧିକ ବୃଦ୍ଧ ଲୋକଙ୍କ ପାଇଁ ଆମେ ସେ ବ୍ୟବସ୍ଥା କରିଛୁ। ସାର୍, କ'ଣ କ'ଣ ଦିଆଯାଉଛି ତାଙ୍କୁ, କ'ଣ ଟେଷ୍ଟ କରାଯାଉଛି? ଆମର ବ୍ଲଡ୍ ଟେଷ୍ଟ ସବୁ କରୁଛୁ, ପ୍ଲସ୍ ଆମର ଡକ୍ଟର, ପାଞ୍ଚ ଜଣ ଡକ୍ଟର ବସୁଛନ୍ତି, ଯେମିତି ଡକ୍ଟର ସାଇ ସ୍ୱରୂପ, ଡକ୍ଟର ଦେବାଶିଷ ବେହେରା। କୋଉ କୋଉ ବିଭାଗ ସେବା? ଡକ୍ଟର ସାଇ ସ୍ୱରୂପ ହେଉଛନ୍ତି ମେଡିସିନର, ଦେବାଶିଷ ବେହେରା ପଲମୋଲୋଜି, କାର୍ଡ଼ିଓଲୋଜିର ଦିବ୍ୟରଞ୍ଜନ ବେହେରା, ମୋନିକା ଗୁପ୍ତା ହେଉଛନ୍ତି ଗାଇନୋକୋଲୋଜିର ଆଉ ସୋମେନ ରୟ ହେଲେ ଗ୍ୟାଷ୍ଟ୍ରୋ। ପାଞ୍ଚ ଜଣ ଭଲ ଡକ୍ଟର ସବୁ ଏଠି ବସୁଛନ୍ତି। ସମସ୍ତଙ୍କୁ, ସବୁ ଯୋଉ ରୋଗୀମାନେ ଆସିବେ, ତାଙ୍କୁ ସବୁ ସବୁ ଚିକିତ୍ସା ଦିଆଯିବ, ଦିଆଯିବ। ଫ୍ରି ଅଫ୍ କଷ୍ଟ ସବୁ ଦିଆହେଉଛି। Thank you.